ସାଙ୍ଗମାନେ ଅଙ୍ଗନବାଡ଼ି ଯାଇଥିଲୁ ଆଉ ସେଇଠି ଅଳ୍ପ ଦେଲେ ଆମ ଓଡ଼ିଶାର ହେଲେ ବଡ଼ ବଡ଼ ପକେଟ୍ ଦିଅନ୍ତି କିନ୍ତୁ ଏଠି ଠକି ଦେଉଛନ୍ତି ବିକି ଦେଉଛନ୍ତି ସବୁ ଆଉ ଅଳ୍ପ ଚିନି ଦେଉଛନ୍ତି ଅଧା ଗ୍ଲାସ୍ ସେଇଭଳିଆ ଗାଁରେ ହେଲେ ଗୋଟେ ପକେଟ୍ କ'ଣ ଛୁଆ ମନ ଦୁଃଖ ଆଜି ପଡ଼ିଯିବି କାଣ୍ଟା ଅଛି ଗো ଆଜି ଆକାଶ ସ୍ୱଚ୍ଛ ଦେଖାଯାଉଛି କିନ୍ତୁ କୁଆଡ଼େ ବର୍ଷା ହେବାର ସମ୍ଭାବନା ଅଛି। ବହୁତ ସୁନ୍ଦର ଦେଖାଯାଉଛି ଆକାଶ ପୁରା ନୀଳ ଭଳିଆ ଦେଖାଯାଉଛି। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସବୁବେଳେ ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର କରିଦେବେ। ଆଜି ଖରା ପ୍ରବଳ, କି ସୁନ୍ଦର ଦେଖାଯାଉଛି ଆକାଶ ସବୁ। ଛୁଆ ପିଜନ କିଏ ଦେଖିବ? କୋଉଠି ପିଜନ କୋଉଠି ଅଛନ୍ତି? ଦେଖିଲ ସାଙ୍ଗମାନେ, ଏତିକି ଚିନି ଗୋଟେ ମାସ ଗୋଟେ ଛୋଟ ଛୁଆ ଖାଇବ। ଅଙ୍ଗନବାଡ଼ିରେ ଏଇ ସବୁ କାରବାର କରୁଛନ୍ତି ଆଉ ବିକି ଦେଉଛନ୍ତି ସବୁ। ମୁଁ ବହୁତ ଥର ବି ମୁଁ ଦେଖିଛି, ବିକିବା ପାଇଁ ପଇସା ଦେବାର ବି ଦେଖିଛି। ଏଇଗୁଡ଼ା କ'ଣ ଛୋଟ ଛୁଆ ଗୋଟେ ମାସ ଖାଇବ?
ମିଲ୍କ ପାଉଡ଼ର ବି ପୁରା ଟିକେ ଦେଇଛନ୍ତି, ବଡ଼ ବଡ଼ ପକେଟ୍ ଗୋଟେ ଗୋଟେ ଦେବା କଥା, ଏଗୁଡ଼ା ସବୁ ଟିକେ ଟିକେ ଦେଇଛନ୍ତି। ଏଠି କିଏ କମ୍ପ୍ଲେନ୍ କରିବ? କମ୍ପ୍ଲେନ୍ କରିବେ ତ ଝଗଡ଼ା କରିବେ। ଆଉ ଏଠି ବାହାର ଦେଶ ନା, ବାଙ୍ଗାଲୋର, ଆଉ ଗାଁରେ ହେଇଥିଲେ ସେମାନଙ୍କୁ କମ୍ପ୍ଲେନ୍ କରାଯାଇଥାନ୍ତା। ଆଉ ଏଇଠି କମ୍ପ୍ଲେନ୍ କରିବାକୁ ଡର ଲାଗୁଛି, କାହିଁକି ନା ଏଇଠି ମାରି ଦିଅନ୍ତି ଲୋକକୁ, ରାଗ ରଖିକି ମାରି ଦିଅନ୍ତି ଛୁରୀରେ। ସେଥିପାଇଁ କିଛି କହୁନି, ବହୁତ ଥର ମୁଁ ଦେଖିଲିଣି। ଅତି ଅନ୍ୟାୟ କରୁଛନ୍ତି ଆମ ଅଙ୍ଗନବାଡ଼ି ଦିଦିମାନେ। ଏତେ ଅନ୍ୟାୟ ଭଲ ନୁହେଁ ସାଙ୍ଗମାନେ। ଭଗବାନ ଅତି ଅନ୍ୟାୟ ସହିପାରନ୍ତି ନାହିଁ। କେବେ ନା କେବେ ସେମାନଙ୍କୁ ନିହାତି ଦଣ୍ଡ ଦେବେ। ଦେଖନ୍ତୁ ସାଙ୍ଗମାନେ, ସେପଟେ ସଫା ଦେଖାଯାଉଛି, ଏପଟେ ପୁରା ମେଘ ଢାଙ୍କି ଆସିଲାଣି। ବର୍ଷା ଆସିବାର ସମ୍ଭାବନା ଅଛି। କୋଉ ପଟେ ହଉଥିବ ବର୍ଷା। ଗଛରେ ସଜନା ଛୁଇଁ ହେଇଛି। ଶାଗ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଶାଗ ତଳେ ପଖାଳ ଖାଇବା ପାଇଁ ବହୁତ ଭଲ ହେଇଛି ସଜନା ଶାଗ ଗୁଡ଼ାକ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଗଛ ଉପରେ ଏଇ ଦେଖିପାରୁଛନ୍ତି ବସା। ଇଏ ହଉଛି କୁରକୁଟି ବସା, ଯେଉଁ ବାଟିକି ଚଟଣି କରିକି ଖାଆନ୍ତି। ପିମ୍ପୁଡ଼ି, ଲାଲି ପିମ୍ପୁଡ଼ି ଆମର ଯେଉଁ ଖଟା ଖଟା ଲାଗନ୍ତି, କୁରକୁଟି। ଏଇ ଭିତରେ ଗୋଟେ ହେଇଛି, ଏଇ ଦେଖିପାରୁଥିବେ ଫଟୋ ବସାଟା। ଏଇ ଗଛରେ ଦେଖ। ଦେଖ କେମିତି ଚାଲୁଛନ୍ତି ଏଗୁଡ଼ା। ଏଇଗୁଡ଼ାକୁ ଖାଆନ୍ତି।
ସାଙ୍ଗମାନେ ଆଜି ପାଇଁ ଭିଡ଼ିଓ ଏତିକି ବନେଇବା। କେବଳ ଆପଣଙ୍କର ସପୋର୍ଟ ଖାଲି ଦରକାର। ଜୟ ଜଗନ୍ନାଥ। ରହୁଛି। ବାଏ ବାଏ।